ହଜିଗଲା ମାନବିକତା, ସରିଗଲା ମଣିଷ ପଣିଆ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ପଦ୍ମପୁର ବ୍ଲକର ମୋହଲାପାଲି ଅଞ୍ଚଳରୁ। ଗୋଟିଏ ନିଷ୍ଠୁର ପୁଅକୁ ଜନ୍ମ କରି ବୃଦ୍ଧାବସ୍ଥାରେ ଖୋଜୁଛନ୍ତି ରହିବାର ଠିକଣା। ତେବେ ଦୁଇ ଦିନ ହେବ ବୃଦ୍ଧ ଦମ୍ପତିଙ୍କୁ ମଦ ପିଇ ଟଙ୍କା ମାଗୁଛି ପୁଅ। ବୃଦ୍ଧ ଦମ୍ପତି କୁଆଡ଼ୁ ଟଙ୍କା ପାଇବୁ ବୋଲି କହିବାରୁ ତଣ୍ଟି ଚିପି ମାଡ଼ ମାରୁଥିବା ବୃଦ୍ଧ ଦମ୍ପତି ଅଭିଯୋଗ କରିଛନ୍ତି। ଏ ଘଟଣା ପଡ଼ୋଶୀ ଓ ୱାର୍ଡ ସଭ୍ୟଙ୍କ ନଜରକୁ ଆସିବା ପରେ ସେମାନେ ନିଜ ଗାଁର ଏକ ଘରେ ରଖି ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଲେ। ଉପରେ ସରପଞ୍ଚ ଆସି ଗାଇସିଲର ସ୍ଥିତ ସମାଜସେବୀ ତଥା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସଙ୍କୁ ଯୋଗାଯୋଗ କରିଥିଲେ। ସମୀର ବୃଦ୍ଧାଶ୍ରମରେ ଉଭୟ ବୃଦ୍ଧ ଦମ୍ପତିଙ୍କୁ ରଖିଥିବା କହିବା ପରେ ଗାଇସିଲରକୁ ଆସି କୀର୍ତ୍ତନ ଦାସଙ୍କ ସହ ଯୋଗାଯୋଗ କରି ଲୋହିସିଂହ ଥାନା ଅନ୍ତର୍ଗତ ରାଜ ଆଗଲପୁର ଫାଣ୍ଡି ଅନ୍ତର୍ଗତ ବାଘଝୁଲି ସ୍ଥିତ ସମୀର ବୃଦ୍ଧାଶ୍ରମରେ ବୃଦ୍ଧ ଦମ୍ପତିଙ୍କୁ ରଖାଯାଇଛି। ସନ୍ଧ୍ୟା 6 ବଜେ କରୁଥିଲେ ଯେ ଆମର ଦୁଇଟା ଦିବ୍ୟାଙ୍ଗ ବୃଦ୍ଧ ବୃଦ୍ଧା ଅଛନ୍, ଆଉ ସେମାନେ ତାର ପୁଅ ଅତ୍ୟାଚାର କରୁଛେ, ମଦ ଖାଇକରି ତାକୁ ଦେଖିଛେ। ଆର୍ ଆପଣ ସମୀର ଦିବ୍ୟାଙ୍ଗ ଆଶ୍ରମରେ ରଖିଲେ କାଁ ସେ କହିଲେ, ମୁଁ କହିଲି ଠିକ୍ ଅଛେ, ଆମେ ୱେଲକମ୍ କରୁଛୁ, ଯେତିକି ଜଲ୍ଦି ପାର୍ବ ତୁମେ ଆମ ଆଶ୍ରମରେ ଆମେ ତାଙ୍କୁ ଜାଗା ଦେମୁ, ରହିବାର ଖାଇବାର ମେଡ଼ିକାଲ ପିନ୍ଧିବାର ବୁଲିବାର ସବୁ ଆମେ ତାଙ୍କର ବ୍ୟବସ୍ଥା କରିଦେବୁ କହିଲି। ଖବର ଦେଲେ ଦୁଇ ଦିନ ହେଲା ମାନେ ତାର ଘରେ ସେମାନେ ରହିନି ପାରୁଛି, କିନା ସେ କୁଲ ଘରେ ଜାଗା ଦେଇକି କାମରେ ରଖିଥିଲେ। ତାର ଯେତେ ସ୍କୁଲ ପାଇଲି ଆମେ ଦାସ ବୋଲି ଯେନ୍ ଆମେ ଫେସବୁକ୍ ଦେଖିଥିଲି ନମ୍ବର, ତାଙ୍କୁ ଆଜ୍ଞାଙ୍କୁ ଯୋଗାଯୋଗ କଲୁ, ସେମାନେ ବୋଲେ ଯେନ୍ ଆମ ତାର ଆଶ୍ରମ ଅଛି ଏମିତି ଆସନ, ସବୁ ସୁବିଧା ଆମେ କରିଦେଲୁ ତାଙ୍କୁ ଆଣିକି ଆସିଲୁ। ଗାଇସିଲଟରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କାମିଆବ ଟିଭି।